କାହାଣୀଟିଏ ଅଛି, ଶୁଣିଲେ କୌତୂହଳ ଲାଗେ। ଲୀଳାମୟ ଠାକୁର ଶ୍ରୀଜଗନ୍ନାଥଙ୍କୁ ନେଇ ଏ କାହାଣୀ। ଭକ୍ତ ଓ ଭଗବାନଙ୍କ ସମ୍ପର୍କର ଭିନ୍ନ ଭିନ୍ନ କାହାଣୀ ମଧ୍ୟରୁ ଲାଣ୍ଡିମାତା ଓ ଶ୍ରୀଜଗନ୍ନାଥଙ୍କ ଏହି କାହାଣୀରେ ମହାପ୍ରଭୁଙ୍କ ପାଖରେ ପିତାଭୋଗର କଥା ଲେଖା ଅଛି। ଶ୍ରୀକ୍ଷେତ୍ରରେ ଲାଣ୍ଡିମାତା ନାମରେ ଏକ ବୁଢ଼ୀ ରହୁଥାଏ। ସେ ଜଗନ୍ନାଥଙ୍କୁ ପୁତ୍ର ଭଳି ସ୍ନେହ କରୁଥାଏ। ଜଗନ୍ନାଥଙ୍କୁ ପୁଅ ବୋଲି ଭାବି ସବୁଦିନ ଗୋଟିଏ ପତୁରୀରେ ଲାଣ୍ଡିମାତା ପିତାଭୋଗ ନେଇ ଦେଉଳ ଭିତରକୁ ଯାଏ। ଯିଏ ପଚାରେ କୁଆଡ଼େ ଯାଉଛୁ, ସମସ୍ତଙ୍କୁ ଉତ୍ତର ଦିଏ, ଦେଉଳ ଭିତରେ ମୋ ପୁଅ ଅଛି, ମୁଁ ମୋ ପୁଅ ପାଖକୁ ଯାଉଛି। କିଏ ଜାଣେ କେଜାଣି କିଏ ତାର ପୁଅ, କାହା ପାଇଁ କ'ଣ ସବୁଦିନ ଲୁଚେଇ ନେଇ ଯାଉଛି। ପୁଣି ପ୍ରଶ୍ନ ଆସେ, କଦଳୀ ନଡ଼ିଆ ନୁହେଁ, ପିତା ଗୁଡ଼ାକ କିଏ ଖାଇବ? ଯଦି ସେ ଜଗନ୍ନାଥଙ୍କୁ ପୁଅ ବୋଲି ଭାବୁଛି, ସେ କ'ଣ ପିତା ଖାଇବେ? ସେ ତ ମିଠା ପ୍ରିୟ, ତାଙ୍କୁ ପୁଣି ପିତା ଦେବାକୁ ଯାଉଛି ଲାଣ୍ଡିମାତା। କିଏ ଜାଣେ କ'ଣ ତାଙ୍କ ଭାବ, ଏମିତି ସବୁଦିନ କରେ। ଦିନେ ଜଣେ ମନ୍ଦିର ଦାରୁଗା ପଚାରିଲେ, ଏ ବୁଢ଼ୀ ସବୁବେଳେ କୁଆଡ଼େ କ'ଣ ନେଇ ଯାଉଛୁ? ବୁଢ଼ୀ ଉତ୍ତର ଦେଲା, ମୋ ପୁଅ ପାଇଁ ପିତା ନେଇ ଯାଉଛି। ଦାରୁଗା ପଚାରିଲେ, ତୋ ପୁଅ କେଉଁଠି ଅଛି? ବୁଢ଼ୀ କହିଲା, ମୋ ପୁଅ ରତ୍ନ ସିଂହାସନରେ ବସିଛି। ମହାପ୍ରଭୁ କାଳିଆ ସାଆନ୍ତଙ୍କର ମାତୃବତ, ସେ ନିଜକୁ ମା ବୋଲି ଭାବିଥାଏ ଏବଂ ମୋ ପୁଅର କାଳେ ପେଟ କ'ଣ ହେବ, ଅନେକ ପ୍ରକାର ମିଷ୍ଟାନ ଦ୍ରବ୍ୟ ସେ ଭୋଜନ କରୁଛି ବଡ଼ଦେଉଳରେ, ସେଥିପାଇଁକା ମୁଁ ଟିକେ ପିତା ବାଟିକିରି ପ୍ରତ୍ୟେକ ଦିନ ଆଣୁଛି ତାକୁ ଦେବା ପାଇଁ। ଏବଂ ଏକଦିନ ବହୁତ ଭିଡ଼ ହୋଇଛି ଶ୍ରୀମନ୍ଦିରରେ, ମନ୍ଦିରର ଯେଉଁ ପୋଲିସ, ସେତେବେଳର ଯେଉଁ ପୋଲିସ ଥିଲେ ରାଜାଙ୍କର ଦାରୋଗା ବୋଲି କୁହାଯାଏ, ଅର୍ଥାତ୍ ଆଜିକା ଦିନରେ JTP ପୋଲିସ, ସିଏ ତାକୁ ଭର୍ସନା କରିଥିଲେ, ଏ ବୁଢ଼ୀ କ'ଣ ନେଇକିରି ଭିତରକୁ ଯାଉଛୁ, ନା ମୋ ପୁଅ ପାଇଁ ମୁଁ ଟିକେ ପିତା ବାଟିକିରି ଆଣିଛି, ନା ତୋ ପୁଅ କିଏ, ନା ଜଗନ୍ନାଥ ହେଉଛି ମୋ ପୁଅ, ନା 60 ପୌଟି ଭୋଗ ସିଏ ଖାଇବାକୁ ପାଉନାହାନ୍ତି ଯେ ତୋ ପିତା ଖାଇବେ କହିକିରି ତା ପିତା ଓଳିଟାକୁ ବା ପଥୁରୀଟାକୁ ସିଏ ଯେତେବେଳେ ଫିଙ୍ଗି ଦେଇଛନ୍ତି, ମା ସେତେବେଳେ କାନ୍ଦି କାନ୍ଦି ଯାଇକିରି ନିଜର ଶଯ୍ୟାକୁ ଲୋତକପୂର୍ଣ୍ଣ ଭାବରେ ଭିଜେଇ ଦେଇଛି ଏବଂ ମହାପ୍ରଭୁ 3 ଦିନ କାଳ ଚଳୁରେ ଆଉ ଦର୍ଶନ ଦେଇନାହାନ୍ତି, ଗଜପତି ମହାରାଜଙ୍କୁ ସ୍ୱପ୍ନାଦେଶ ଦେଇଛନ୍ତି ଯେ ମୋର ମା ମୋ ପାଇଁ କା ମୋ ପେଟ କାମୁଡ଼ୁଛି ବୋଲି ପିତା ନେଇକିରି ଆସିଥିଲା, ତୋର ଦାରୋଗା ପୋଲିସ ତାର ପିତା ଚଢ଼େଇ ଫିଙ୍ଗି ଦେଇଛି, ସେଥିପାଇଁ କା ବର୍ତ୍ତମାନ ଦଣ୍ଡବିଧାନ ମୁଁ କରିବା ପୂର୍ବରୁ ମୋ ମା'କୁ ଯାଇକିରି ମୋତେ ପିତା ବାଟିକିରି ଖାଇବା ବ୍ୟବସ୍ଥା କରାଅ। ରାଜା ଯାଇକିରି ସିରିକାପଡ଼ା ବାନ୍ଧିଛନ୍ତି ବୁଢ଼ୀ ମୁଣ୍ଡରେ ଏବଂ ପ୍ରତ୍ୟେକ ଦିନ ବଡ଼ଦେଉଳରେ ତା ପରଦିନ ଠାରୁ ପିତା ଭୋଗ ଲାଗୁଛି ମହାପ୍ରଭୁଙ୍କୁ। ସେହି ସମୟରେ ସେ ଆସିଲେ ଏବଂ ପିତା ଖୁଆଉଥିଲେ ଜଗନ୍ନାଥ ମହାପ୍ରଭୁଙ୍କୁ, ଏବଂ ତାଙ୍କରି ସେବାରେ ସନ୍ତୁଷ୍ଟ ହୋଇ ଗଜପତି ମହାରାଜ ତାଙ୍କୁ ସେଇ ଯେଉଁ ମଠରେ ରହୁଥିଲେ, ଯେଉଁ କୁଡ଼ିଆରେ ରହୁଥିଲେ, ତାକୁ ଗୋଟିଏ ମଠ କଲେ, ସେ ସେଇଠି ରହିଲେ ଏବଂ କାଳକ୍ରମେ ସେ ଲାଣ୍ଡିମାତା ଚାଲିଗଲେ ଏବଂ ସେ ମଠ ମଧ୍ୟ କାଳ ଗର୍ଭରେ ବିଲୀନ ହୋଇଗଲା। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପିତା ଖାଇବାର ଗୋଟିଏ ପରମ୍ପରା ରହିଲା, ସିଏ ଆଉ ଲିମ୍ବ ପିତା ଖାଉନାହାନ୍ତି, କିନ୍ତୁ ମେଥି ପିତା ସେ ଖାଉଛନ୍ତି। ପ୍ରତିଦିନ ମେଥିରେ ପ୍ରସ୍ତୁତ ହୋଇଥିବା ଗୋଟିଏ ବେସର ଶାଗ ମହୁର ସେ ଖାଉଛନ୍ତି। ରାଗିଗଲେ ଦାରୁଗା, କହିଲେ, ଜଗନ୍ନାଥଙ୍କର କ'ଣ 60 ପୌଠି ଭୋଗ ନାହିଁ ଯେ ସେ ତୋ ପିତା ଭୋଗ ଖାଇବେ? ସେ ପତୁରୀକୁ ଫୋପାଡ଼ି ଦେଲେ। ଲାଣ୍ଡିମାତା କାନ୍ଦି କାନ୍ଦି ମଠକୁ ଫେରି ଆସିଲେ। ରାତି ହେଲା, ଆଉ ଜଗନ୍ନାଥ ମହାପ୍ରଭୁ ଲାଣ୍ଡିମାତାର ଦୁଃଖ ସହିପାରିଲେନି। ସ୍ୱପ୍ନରେ ଆସି କହିଲେ, ଲାଣ୍ଡିମାତା, ମୋ ପେଟ ଆଜି ଭାରି ଜୋରରେ କାଟିଦେଉଛି, ଦେହ ମୁଣ୍ଡ କୁଣ୍ଡେଇ ହେଉଛି, ଆଜି ବହୁତ ମିଠା ଖାଇଦେଇଛି, ତୁମେ କ'ଣ ପିତା ଭୋଗ ଦେବନି? ପୁଣି ସେହିଦିନ ରାତିରେ ରାଜାଙ୍କୁ ସ୍ୱପ୍ନାଦେଶ ହେଲା, ରାଜା, ମୋ ଭକ୍ତ ମାତା ଲାଣ୍ଡି ସବୁଦିନ ମୋ ପାଇଁ ପିତା ଭୋଗ ଆଣି ଆସୁଥିଲା, ମୁଁ ସବୁଦିନ ଖାଉଥିଲି, ହେଲେ ତୋର ମନ୍ଦିର ଦାରୁଗା ତା ପିତା ପତୁରୀ ଫିଙ୍ଗିଦେଲା, ତୁ ସକାଳୁ ତାକୁ କ୍ଷମା ମାଗ, ମୋତେ ତାର ପିତା ଭୋଗ ଆଣିଦେ। ସକାଳ ପାଇଲା, ଗଜପତି ମହାରାଜ ଯାଇ ଲାଣ୍ଡିମାତାକୁ କ୍ଷମା ମାଗିଲେ, କହିଲେ, ଲାଣ୍ଡିମାତା, ତୁମେ ଯେଉଁ ଖଣ୍ଡିଆ ଘରେ ରହୁଛ, ଆଜିଠାରୁ ତୋର ଏଇ କୁଡ଼ିଆ ଲାଣ୍ଡିମାତା ମଠ ନାମରେ ନାମିତ ହେଲା, ଏହା ସମସ୍ତଙ୍କର ତୀର୍ଥଭୂମି ହେବ, ତୁ ବଞ୍ଚିଥିବା ପର୍ଯ୍ୟନ୍ତ ନିଜ ହାତରେ ଜଗନ୍ନାଥଙ୍କୁ ପିତା ଭୋଗ ଦେବୁ, ଆଉ ତୋର ମୃତ୍ୟୁ ପରେ ପ୍ରତ୍ୟେକ ଜଗନ୍ନାଥଙ୍କ ପାଖରେ ତୋର ପବିତ୍ର ସ୍ମୃତିରେ ପିତା ଭୋଗ ଲାଗିହେବ। ଏବେ ବି ମହାପ୍ରଭୁଙ୍କ ଭୋଗରେ ଏହି ପିତାକୁ ସାମିଲ କରି ରଖାଯାଇଛି। ସେହିଦିନଠାରୁ ଲାଣ୍ଡିମାତା ମଠ ଓ ଜଗନ୍ନାଥଙ୍କ ନିକଟରେ
पिता भोग लांदीमातार भक्ति को अमर कर रखी। हेले समय क्रम लांदीमाता मठर अवस्था संपूर्ण जराजीर्ण बा अवहेलित अवस्था रही। एक मठ नुहे बरम परित्यक्त घरटिए परी एहा लांदीमातार स्मृतिचारण करुछि। से पवित्र मठ एक महान प्राचीन मठ एवं से मठर अस्तित्व नाही। वर्तमान सेठी गाड़ी पार्किंग होउछि, किए प्लटिंग करी बिकिलाणी, कौन हेलाणी, तार आउ अस्तित्व किछि नाही, पड़िया हिगिरी पड़ी। तेणु महाप्रभुंकर से मठ सहित विभिन्न संपर्क कारण नांडीमाता मठरु शाग बैगण जाई नांडीमाता महाप्रभुंकर प्रसाद निमन्ते प्रदान करिथाय। से सब परंपरा चलीगलाणी, से मठर मध्य उड़ीगलाणी, से मठर आउ कौनसी अस्तित्व नाही। आमे खोजिले मध्य नांडीमाता मठ को खोजिकरी पाइपरिबा नाही। पुरी रु वीडियो जर्नलिस्ट गणेश को सह प्रियदर्शन महांती और आलोक आशुतोष का रिपोर्ट अर्गस न्यूज़।